ଧୋନି ପାଇଁ ସେହବାଗ ନେଲେ ଅବସର। ସେହବାଗଙ୍କ ବଡ଼ ଖୁଲାସା। ସେହବାଗ କହିଲେ ଧୋନି ଦେଇନଥିଲେ ଖେଳିବାକୁ, ମନ ଦୁଃଖରେ ନେଇଥିଲେ ଅବସର। ହଁ ଦର୍ଶକ ବନ୍ଧୁ, ବୀରେନ୍ଦ୍ର ସେହବାଗ କହିଦେଲେ ବଡ଼ କଥା। MS ଧୋନି ପାଇଁ ଅବସର ନେଇଥିଲେ ବୀରେନ୍ଦ୍ର ସେହବାଗ। 2008ରେ ଅଷ୍ଟ୍ରେଲିଆ ସହ ମ୍ୟାଚ୍ ଖେଳେଇ ଦେଇନଥିଲେ ମହେନ୍ଦ୍ର ସିଂ ଧୋନି। ପରେ 2011ରେ ସେ ବିଶ୍ୱକପ୍ ଖେଳିଥିଲେ। ସେହବାଗ ଶେଷ ମ୍ୟାଚ୍ 2012 ଅଗଷ୍ଟରେ ଟେଷ୍ଟ ଖେଳିଥିଲେ। ସେହବାଗ ଓପନିଂ ଭାବେ ପ୍ରଭାବଶାଳୀ ଥିଲେ। ସେ ଟେଷ୍ଟରେ 82.23 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଓ ଦିନିକିଆରେ 104 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। 2008 ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସହ ସେହବାଗଙ୍କୁ ଖେଳେଇ ଦେଇନଥିଲେ ଧୋନି। ସେ ତାଙ୍କ ଏହି ମ୍ୟାଚ୍ ପରେ ବହୁତ ମନ ଦୁଃଖରେ ଥିଲେ ଏବଂ ସେହବାଗ ଭାବିଥିଲେ ଯେ ଦିନିକିଆ ଯଦି ଖେଳିବେନି ତାହେଲେ ଅବସର ନେଇଯିବେ। ପରେ ସେ ସଚିନଙ୍କ ପାଖକୁ ଯାଇ ଏହି କଥା କହିଥିଲେ। ସଚିନ ତାଙ୍କୁ ବୁଝାଇଥିଲେ ଯେ ଏଭଳି ଏକ ସମୟରେ ଧୈର୍ଯ୍ୟ ଧର ଏବଂ ସମୟକୁ ଅପେକ୍ଷା କର, ଦଳରୁ ଅବସର ନିଅ ନାହିଁ ଏବଂ ଏହି କଥା ମାନି ସେହବାଗ ଦଳରେ ରହିଥିଲେ। 2008ରେ ସେହବାଗ ଅଷ୍ଟ୍ରେଲିଆ ସହ ମ୍ୟାଚ୍ରେ 5ଟି ଟେଷ୍ଟ ମ୍ୟାଚ୍ରେ ମାତ୍ର 81 ରନ୍ କରିଥିଲେ। ଗୌତମ ଗମ୍ଭୀର 440 ରନ୍ କରି ସେ 2008ରେ ହାଇସ୍କୋର କରିଥିଲା ବେଳେ ସଚିନ ତେନ୍ଦୁଲକର 339 ରନ୍ କରି ଦ୍ୱିତୀୟ ସ୍ଥାନରେ ଥିଲେ। ସେହବାଗ ପରେ ଉପ ଅଧିନାୟକ ହୋଇଥିଲେ। 2011ରେ ବିଶ୍ୱକପ୍ ଖେଳିଥିଲେ ଓ ପରେ MS ଧୋନିଙ୍କ ବିଶ୍ୱସ୍ତ ମଧ୍ୟ ହୋଇଥିଲେ। ସେହବାଗ 2020 ଅକ୍ଟୋବର 5ରେ ଅବସର ନେଇଥିଲେ।